ମୋ ନାଁ ଆଜ୍ଞା ଭାଗୀରଥୀ ସାହୁ। ଆମ ଘର ଯାଜପୁର ଟାଉନ। ମୁଁ ରୋଡ଼ ବାଇଡ଼ିଂ କାମ କରେ। ଆଜ୍ଞା 15 ବର୍ଷ ତଳେ ଝାଡ଼ା ବସିଲା ବେଳେ ସିଏ ଗୋଟେ ଏଇ ଯେଉଁ ମାଂସା ପେଣ୍ଡୁଳା ଭଳିଆ ସବୁ ବାହାରି ପଡ଼େ। ଆଜ୍ଞା ମୁଁ ଯାଜପୁର ଟାଉନରେ ଆମର ସେଇ ଯେଉଁ ମାଡ୍ରାସରୁ ଆସିକି ସେମାନେ ଅଛନ୍ତି, ସେମାନେ ଲେଖିଛନ୍ତି ଗ୍ୟାରେଣ୍ଟି, ସେମାନେ ଆଉ ଅର୍ଷ ମଳଗଣ୍ଡ ଇଏ ସିଏ ଭଲ କରିଦେବେ। ସେମାନେ କିଛି କରିପାରିଲା ନାହିଁ। ମାସେ 2 ମାସ ଔଷଧ ଖାଇଲି, କିଛି ହେଲା ନାହିଁ। ଆଉ ମାନେ ଏମିତିକି ମୋ ମାନେ ମୋବାଇଲ ଦେଖୁ ଦେଖୁ ଆଉ ଭୁବନେଶ୍ୱର ପୁଷ୍ପା ହଉଛି କ୍ଲିନିକରୁ ଏମିତି ମୋବାଇଲ ଦେଖିଲି, ବହୁତ ଲୋକ ସେଠି ଏରକମ ଯାଇକି ସବୁ ଭଲ ହେଇଛନ୍ତି। ଆଉ ମୁଁ ଦେଖିଲି ତଥାପି ମୁଁ ବି ତାଙ୍କ ଫୋନ୍ ନମ୍ବର ଆଣିକି ଟିକେ କଥାବାର୍ତ୍ତା କଲି। ତା ବାଦେ ଫୋନ୍ କରିକି ତାଙ୍କ କ୍ଲିନିକରେ ଯାଇକି ମେଡ଼ିକାଲରେ ପହଞ୍ଚିଲି। ମୁଁ ଆସିକି ଏଇ ଯେଉଁ ବରମୁଣ୍ଡା ଯେଉଁ ପୁଷ୍ପା କ୍ଲିନିକ ପାଖରେ ଡାକ୍ତରଙ୍କ ସହିତ ଆଉ ଦେଖେଇଲି। ଡାକ୍ତର ମୋତେ ଦେଖିକି 1 ମାସର ଔଷଧ ମୋତେ ଦେଲେ। ମୁଁ ମାସେ ଔଷଧଟା ଖାଇଲି। ଖାଇଲା ପରେ ମୋର ଅବିକା ଟିକେ ମୋତେ ସେ ଫୁଲାଟା ଟିକେ କମ୍ ଲାଗୁଛି। ମୋତେ ଲାଗୁଛି କ'ଣ କି ସେ ଯେଉଁ ହିସାବରେ ମୁଁ ଔଷଧ ସେଠୁ ପୁଷ୍ପା କ୍ଲିନିକରୁ ଖାଉଛି, ଔଷଧଟା ମୋତେ ଯାହା ଲାଗୁଛି ଇଏ 3-4 ମାସେ ଖାଇଲେ ମୋର କମିଯିବ। କାହିଁକିନା 1 ମାସରେ ମୋର ଯେତେବେଳେ ମୋତେ କମ୍ ଲାଗୁଛି, ଆଉ ମୁଁ ଭାବୁଛି ଏଇଆ। ଆପଣଙ୍କର ଯଦି କୌଣସି ଏଇ ଅର୍ଷ ମଳଗଣ୍ଡ ସେମିତି ଗୋଟେ କିଛି ହେଇଛି, ଆପଣ କିଛି ନାହିଁ, ଆପଣ ଭୁବନେଶ୍ୱର ପୁଷ୍ପା କ୍ଲିନିକ ଯାଆନ୍ତୁ। ସେଇଠି ଡାକ୍ତରଙ୍କ ସହିତ ଦେଖା କରନ୍ତୁ। ଆପଣ ନିଶ୍ଚିତ ଆରୋଗ୍ୟ ହେବେ।